ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମିଷ୍ଟର ମାନସ ଟ୍ରାଭେଲର ଚ୍ୟାନେଲକୁ। ଚାଲନ୍ତୁ, ଆଜି ଯିବା ଦିଲ୍ଲୀ ହଜଖାସରେ ଉପସ୍ଥିତ ଥିବା ଜଗନ୍ନାଥ ମନ୍ଦିରକୁ। ଏହି ମନ୍ଦିରର ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ହେଉଛି ହଜଖାସ ମେଟ୍ରୋ ଷ୍ଟେସନ୍। ଆଣ୍ଡ ହଁ, ଯେଉଁ ଭାଇ ଭଉଣୀମାନେ ଦିଲ୍ଲୀରେ ରହୁଛନ୍ତି, ନିଶ୍ଚିନ୍ତ ଥରେ ଜଗନ୍ନାଥ ମନ୍ଦିର ଆସି ବୁଲିଯିବେ। ସେଥିରେ ଆପଣମାନଙ୍କୁ ନିଶ୍ଚିନ୍ତ ଏମିତି ଫିଲ୍ ହେବ, ଯେମିତିକି ପୁରୀ ଜଗନ୍ନାଥ ମନ୍ଦିର ବୁଲି ଆସିଛନ୍ତି। ଏହି ମନ୍ଦିରରେ ଆପଣମାନଙ୍କୁ ବହୁତ ସାରା ସୁବିଧା ମିଳିବ। ମନ୍ଦିରର ବାହାରେ ସାଇଡ଼୍ରେ ଟ୍ୟାପ୍ ଲାଗିଛି। ଆପଣମାନେ ମୁହଁ ଆଉ ଗୋଡ଼ ହାତ ଧୋଇକି ଆରାମସେ ଭିତରୁ ଯାଇପାରିବେ। ଏଠି ଜୋତା ଷ୍ଟାଣ୍ଡ ବି ଅଛି, ଫ୍ରି ଅଫ୍ କଷ୍ଟ। ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଆଣ୍ଡ ଚାଲନ୍ତୁ, ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଏଠି ପ୍ରଭୁ ଜଗନ୍ନାଥଜୀଙ୍କୁ ଛାଡ଼ିଦେଲା ପରେ ଏଠି ବହୁତ ସାରା ଦେବୀ ଦେବତା ଆପଣମାନେ ଦେଖିପାରିବେ, ଯେମିତିକି ମା ଲକ୍ଷ୍ମୀ, ମା ବିମଳା, ତାରା ତାରିଣୀ, ଗଣେଶଜୀ, ଭୋଳା ବାବା। ବହୁତ ସାରା ଦେବୀ ଦେବତା ଆପଣମାନେ ତା ଭିତରେ ଦେଖିପାରିବେ ଏବଂ ଦର୍ଶନ ବି କରିପାରିବେ। ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ପୁରା ଗରୁଡ଼ ସ୍ତମ୍ଭ ଦେଖିବାକୁ ବି ପାଇବେ। ଆପଣଙ୍କୁ ଏମିତି ଫିଲ୍ ହେବ, ଯେମିତିକି ଆପଣମାନେ ପୁରୀ ଆସିଛନ୍ତି ବୁଲିବା ପାଇଁ। ଚାଲନ୍ତୁ, ଆଉ ଡେରି ନ କରିକି ମନ୍ଦିରର ଚାରିପଟେ ପରିକ୍ରମା କରିବା। ପରିକ୍ରମା କରିବା ସମୟରେ ମନ୍ଦିର କେତେବେଳେ ବନ୍ଦ ହେଇଗଲା, ମୁଁ ଜାଣିପାରିଲିନି। ମୋତେ ଏମିତି ଲାଗିଲା କି ଆଜି ଭଗବାନଙ୍କ ଦର୍ଶନ ହେଇପାରିନି। ମୋତେ ବହୁତ କଷ୍ଟ ଲାଗିଲା। ତାପରେ ମୁଁ ଏଠି ଓଡ଼ିଆ ଲୋକଙ୍କ କତିରୁ ଶୁଣିବାକୁ ପାଇଲି ଯେ ଏଠି ଅଧଘଣ୍ଟେ ପାଇଁ ମନ୍ଦିର ବନ୍ଦ ରହିବ, ଅଧଘଣ୍ଟେ ପରେ ଭଗବାନଙ୍କର ଆଳତି ହେବ। ତାପରେ ମୋତେ ଟିକେ ଶାନ୍ତି ଲାଗିଲା। ପ୍ରଭୁ ଜଗନ୍ନାଥଙ୍କ ସାଇଡ଼ରେ ମା ବିମଳା ବିରାଜମାନ ଅଛନ୍ତି, ଏଠି ଦେଖିପାରୁଥିବେ। ଇଏ ହେଉଛି ମନ୍ଦିରର ରାଇଟ୍ ସାଇଡ଼୍ର ଦୃଶ୍ୟ। ସତରେ ବହୁତ ସୁନ୍ଦର ଲାଗୁଛି, କାହିଁକି ନା ଏଠି ପୁରା କ୍ଲିନ୍ ଆଣ୍ଡ ସ୍ୱଚ୍ଛ ପୁରା ଅଛି। ଆଣ୍ଡ ଏଠି ଫୁଲ ଗଛ ବି, ବହୁତ ସାରା ଫୁଲ ଗଛ ଲଗା ହେଇଛି। ପୁରା ଦେଖିବାକୁ ପୁରା ଗେଣ୍ଡୁ ଫୁଲ ଲଗା ହେଇଛି। ମୁଁ ଏଠି ଏତେ ଦିନ ରହିଲିଣି, କେବେ ଗେଣ୍ଡୁ ଫୁଲ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଏଠି ଗେଣ୍ଡୁ ଫୁଲ ଲାଗିବା ଦେଖୁଛି ଏବଂ ତୁଳସୀ ଗଛ ବି ଲାଗିଛି। ଏବଂ ମନ୍ଦିରର ଜଗନ୍ନାଥଙ୍କର ରାଇଟ୍ ସାଇଡ଼୍ରେ ମା ଲକ୍ଷ୍ମୀ ବିରାଜମାନ ଅଛନ୍ତି। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛନ୍ତି ମା, ଆମ ମା ଲକ୍ଷ୍ମୀ। ଦେଖିପାରୁଥିବେ, ଏଠି ଯେଉଁମାନେ ଫୁଲ ଗୁନ୍ଥୁଛନ୍ତି, ଇଏ ହେଉଛନ୍ତି ଆମ ଓଡ଼ିଆ। ଏଠି ଯେତେ ଲୋକ ବି ଦେଖିବେ, 70% ଲୋକ ହେଉଛନ୍ତି ଆମର ଏଠି ଓଡ଼ିଆ। ଏହି ମନ୍ଦିରର ପୂଜାରୀ ହେଉଛନ୍ତି ଓଡ଼ିଆ। ଯେଉଁମାନେ ଅବଢ଼ା ବି ରୋଷେଇ କରୁଛନ୍ତି, ସେମାନେ ବି ଓଡ଼ିଆ। ଯେଉଁ ମନ୍ଦିରର କାର୍ଯ୍ୟକର୍ତ୍ତା ବି ଓଡ଼ିଆ। ଏଠି 70% ଲୋକ ବି ଓଡ଼ିଆ। ଆମ ଜଗନ୍ନାଥ ମନ୍ଦିର ମାନେ, ଯେଉଁଠି ଜଗନ୍ନାଥ ମନ୍ଦିର, ସେଠି ଓଡ଼ିଆ ଲୋକ ହିଁ ପାଇଯିବେ ଆରାମସେ। ମୋତେ ଏତିକି ଖୁସି ଲାଗିଲା କି ମୁଁ ଭାବିନଥିଲି, ମାନେ ଆମ ଜଗନ୍ନାଥ ମନ୍ଦିରରେ ଏତେ ସାରା ଲୋକ, ଓଡ଼ିଆ ଲୋକ ଥିବେ, ରୋଷେଇ କରୁଥିବେ ଓଡ଼ିଆ ଲୋକ, ପୂଜା ବି କରୁଥିବେ ଓଡ଼ିଆ ଲୋକ, ଏଠି ମନ୍ଦିରର ଦାୟିତ୍ୱ ବି ନେଇଥିବେ ଓଡ଼ିଆ ଲୋକ, ଏଠି ଲୋକ ବି ବହୁତ ଓଡ଼ିଆ ଲୋକ ଥିବେ। ମୁଁ ଏକ୍ସପେକ୍ଟ କରିନଥିଲି କେବେ ଏମିତି ହେଇଥିବ ବୋଲି। ଆସି ସତରେ ମନ୍ଦିର ଆସି ମୋତେ ଏତେ ସୁନ୍ଦର ଲାଗିଲା, ମାନେ ଗୋଟେ ଫିଲ୍ ଆସିଗଲା ପୁରା, ଯେମିତି ମୁଁ ଓଡ଼ିଶାର ପୁରୀ ମନ୍ଦିରରେ ବୁଲୁଛି। ଏଠି ଆମର ଗଣେଶ ବାବା ଏଠି ବିରାଜମାନ ଅଛନ୍ତି। ପୁରା ଛୋଟ ମନ୍ଦିର, ତାପରେ ମାନେ ମନ୍ଦିର ଭିତରେ ବହୁତ ସାରା ଛୋଟ ଛୋଟ ମନ୍ଦିର ଅଛନ୍ତି। ତାଙ୍କ ଭିତରେ ଆମ ଦେବୀ ଦେବତା ବିରାଜମାନ ଅଛନ୍ତି। ଇଏ ହେଉଛନ୍ତି ଆମର ଗଣେଶ ବାବା। ଯେତେବେଳେ ମୁଁ ଦେଖିଦେଲି କି ମନ୍ଦିର ବନ୍ଦ ହେଇଯାଇଛି, ସେତେବେଳେ ମୋତେ ବହୁତ କଷ୍ଟ ଲାଗିଲା। ଏତେ ବାଟରୁ ଆସି ଖାଲି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ଯେତେବେଳେ ଦେଖିଦେଲି ମନ୍ଦିର ବନ୍ଦ ହେଲା, ମାନେ ଆଉ ମାନେ ମୋ ମନ କ'ଣ ହେଇଗଲା ସତରେ। ଏଠି ବହୁତ ସାରା ଫରେନର୍ ବି ଆସିଥିଲେ। ତାଙ୍କ ପାଟିରୁ ମୁଁ ଜୟ ଜଗନ୍ନାଥ ବି କୁହାଇଲି। Can you say Jai Jagannath once? Jai Jagannath. यहाँ पे देखिए। Jai Jagannath Temple. Jai Jagannath. Jai Jagannath Temple. Yeah. ଭୁଲରେ ମୋ ପାଟିରୁ ହିନ୍ଦୀ ବାହାରିଗଲା, କିନ୍ତୁ ସେ ମୋ ଇଶାରାରୁ ଜାଣିଗଲେ କି ମୁଁ ତାକୁ କହିଲି ମୋବାଇଲକୁ ଦେଖିବା ପାଇଁ। ଏବେ ହେଉଛି ଆଳତି ଟାଇମ୍। କିଛି ସମୟ ପରେ ମନ୍ଦିର ଖୋଲା ହେବ। ଏଠି ଦେଖିପାରୁଥିବେ, ପୁରା ଲାଇନ୍ ଲାଗିଗଲାଣି ପୁରା ଲୋକ ଦର୍ଶନ କରିବା ପାଇଁ। କିଛି ସମୟ ପରେ ମନ୍ଦିର ଖୋଲାଯିବ, ଆଳତି ହେବ, ଭଜନ କୀର୍ତ୍ତନ ହେବ, ମାନେ ଭଗବାନଙ୍କର ପୂଜା ହେବ। ଫାଇନାଲି ମନ୍ଦିରର ଦ୍ୱାର ଖୋଲିଗଲା। ଭିତରେ ଏବେ ଆଳତି ଚାଲିଛି, କୀର୍ତ୍ତନ ବି ଚାଲିଛି। ଲୋକମାନେ ପୁରା ମାନେ ଝୁମି ଗଲେଣି ପୁରା ଭଗବାନଙ୍କୁ ଦେଖିକି ପୁରା। Jay Jagannath. Finally ଜଗତର ନାଥ ଜଗନ୍ନାଥଙ୍କ ସହିତ ପୁରା ସାମ୍ନାସାମ୍ନି ମିଳନ ହେଇଗଲା। ଦେଖିକି ପୁରା ଆନନ୍ଦ ବି ଆସିଗଲା। ଆଉ ଲୋକମାନେ ବି ଜଗନ୍ନାଥଙ୍କୁ ଦେଖିକି ପୁରା ମାନେ ପୁରା ଝୁମି ଯାଉଥିଲେ, ପୁରା ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ପୁରା ଝୁମି ଯାଉଥିଲେ। ପୁରା ତାଳି ଫାଳି ମାରିକି ପୁରା ଆଶ୍ଚର୍ଯ୍ୟ ପ୍ରକାର ଥିଲା ସେ ଦର୍ଶନ। ଯେହେତୁ ମୁଁ 100 ମିଟର ଦୂରରେ ଥିଲି, ପୁରା ମୋବାଇଲକି ଜୁମ୍ କରିକି କ୍ଲିପ୍ ନେଉଥିଲି, ସେଥିପାଇଁ ଭଲସେ ମାନେ ଭିଡ଼ିଓଟା ରେକର୍ଡ଼ିଂ ହେଇପାରିଲାନି। ଏବେ ବାହାରେ ଖରା ଭିତରେ ଅନ୍ଧାର ଟାଇପ୍ର ଅଛି, ସେଥିପାଇଁ ଭଲସେ ଜଗନ୍ନାଥଙ୍କ କ୍ୟାମେରାରେ କ୍ୟାପଚର୍ ହେଇପାରିଲା ନାହିଁ। ଏବେ ଭଗବାନଙ୍କର ଆଳତି ସରିଲା। ଏବେ ଲୋକମାନଙ୍କ ପାଖକୁ ଏବେ ଆଳତି ଆସୁଛି, ଲୋକମାନେ ସବୁ ଆଳତି ନେବେ। ମାନେ ଏତେ ଭିଡ଼ ଥିଲା କି ଯେ କି ଆମ ପାଖକୁ ଆସୁ ଆସୁ କମ୍ ସେ କମ୍ 20-25 ମିନିଟ୍ ଲାଗିଗଲା। ଫାଇନାଲି ମୋ ପାଖରେ ଆସିକି ଆଳତି ପହଞ୍ଚିଗଲା ଏବଂ ମନ୍ଦିରର ଲେଫ୍ଟ ସାଇଡ଼୍ ଗୋଟେ ପାର୍କ ବି ଅଛି, ସେଠି ଯାଇକି ଆପଣମାନେ ଟାଇମ୍ ବି ସ୍ପେଣ୍ଡ କରିପାରିବେ। କିନ୍ତୁ ମୋତେ ତ କାହିଁ ଲାଗିଲାନି କି ସେଠିକି ଯିବାକୁ ପଡ଼ିବ, କାହିଁକିନା ମନ୍ଦିର ଭିତରେ ଏତେ ଶାନ୍ତି ଲାଗୁଥିଲା, ମୋତେ ଯିବାକୁ ହିଁ ସେଠି ପଡ଼ିଲା ନାହିଁ। ଇଏ ହେଉଛି ମନ୍ଦିରର ଥିବା ଲେଫ୍ଟ ସାଇଡ଼୍ର ଫାର୍ମିଂ, ଆର ଜଷ୍ଟ ଆଗରେ ଅଛି ପାର୍କ। ଆ ଭିତରେ ଏ ଯେଉଁ ଫାର୍ମିଂ ଦେଖୁଛନ୍ତି, ଆ ଭିତରେ ସବୁ ପ୍ରକାର ପରିବା ପାଇପାରିବେ, ଯେମିତିକି ବାଇଗଣ ହେଇଯାଉ, ଲେମ୍ବୁ ହେଇଯାଉ, ଅମୃତଭଣ୍ଡା, କୋଶଳା ଶାଗ, ସବୁ ପ୍ରକାର ଏଠି ଆପଣମାନେ ଦେଖିବାକୁ ପାଇବେ। ଯେମିତି ତୁମକୁ ଲାଗିବ କି ତୁମ ବାଡ଼ିରେ ଚାଷ ହେଉଛି, ଦେଖୁଛ ମାନେ ବାଡ଼ିର ଦୃଶ୍ୟ ପୁରା ଏଠି ପଳେଇ ଆସିବ ଆପଣମାନଙ୍କୁ। ଏଇ ଫାର୍ମିଂର ଜଷ୍ଟ ଆଗରେ ମା ତାରିଣୀଙ୍କର ବି ଦର୍ଶନ ଆପଣମାନେ ଦେଖିପାରିବେ। ମୁଁ ଭାବିନଥିଲି କି ଏଠି ମା ତାରିଣୀ ବି ବିରାଜମାନ ଅଛନ୍ତି। ଏଠି ବି ଏମିତି ଫିଲ୍ ଲାଗିବ କି ତୁମକୁ ଯେମିତି ତାରିଣୀ ମନ୍ଦିର ବୁଲିବାକୁ ଆସିଛନ୍ତି। ମୁଁ ବି ତାରିଣୀ ମନ୍ଦିର ଯାଇଛି, ମୋତେ ବି ଏଇଭଳିଆ ପୁରା ଦୃଶ୍ୟ, ସେଠି ଯାହା ଦୃଶ୍ୟ ଏଠି ବି ପୁରା ସେମ୍ ପ୍ରକାର ଦୃଶ୍ୟ ବି ଦେଖିପାରିବେ। ମୁଁ କଳ୍ପନା କରିନଥିଲି ଏଠି ବି ମା ତାରିଣୀ ବି ଏଠି ବିରାଜମାନ ଥିବେ। ମୋତେ ତାଙ୍କୁ ବି ଦେଖି ବହୁତ ମନରେ ଖୁସି ଲାଗିଗଲା କି ମୁଁ ମାଆଙ୍କର ଦର୍ଶନ କରିପାରିଲି। ମୋତେ ଏମିତି ଫିଲ୍ ହେଉଛି ଯେମିତି ମୁଁ ଆମ ଗାଁର ବାଡ଼ିରେ ଅଛି, ଦେଖୁଛି ଏ ସବୁ ଫାର୍ମିଂକୁ। ଚାଲନ୍ତୁ ଏବେ ରିଟର୍ଣ୍ଣ କରି ଭଗବାନଙ୍କର ପ୍ରସାଦ ଖାଇବା। ଏଠି ଦେବଦେବ ମହାଦେବଙ୍କର ଶିବଲିଙ୍ଗ ବି ଆପଣମାନେ ଦର୍ଶନ କରିପାରିବେ। ଛୋଟ ମନ୍ଦିର ଭିତରେ କେତେ ସୁନ୍ଦର ଭାବରେ ସଜା ହେଇକି ଅଛନ୍ତି ଶିବଲିଙ୍ଗ ଦେଖିପାରୁଥିବେ। ଆଉ ତାଙ୍କର ଠିକ୍ ସାମ୍ନାରେ ନନ୍ଦୀ ମହାରାଜ ବି ଏଠି ବିରାଜମାନ ଅଛନ୍ତି। ଇଏ ହେଉଛି ପ୍ରସାଦ ଖାଇବାର ଟିକେଟ୍ କାଉଣ୍ଟର। ମନ୍ଦିର ଠିକ୍ ରାଇଟ୍ ସାଇଡ଼୍ ଏବଂ ବାହାରେ ଏ କାଉଣ୍ଟରଟି ଅଛି। ଆପଣମାନେ ଯଦି ଏଇଠି ଖାଉଛନ୍ତି ତାହେଲେ ଆପଣମାନଙ୍କୁ 100 ଟଙ୍କା ପେ କରିବାକୁ ପଡ଼ିବ। ଯଦି ଆପଣମାନେ ପାର୍ସଲ୍ କରୁଛନ୍ତି ତାହେଲେ ଆପଣମାନଙ୍କୁ 110 ଟଙ୍କା ପେ କରିବାକୁ ପଡ଼ିବ। ଏଠାରେ ଆପଣମାନେ ବସିକି ଆରାମସେ ପୁରା ଚକା ମାଡ଼ିକି ପୁରା ଭଗବାନଙ୍କର ପ୍ରସାଦ ସେବନ କରିପାରିବେ। ଫାଇନାଲି ମୁଁ ଟିକେଟ୍ ପାଇଗଲି। ଏବେ ବର୍ତ୍ତମାନ ପ୍ରସାଦ ଖାଇବା ପାଇଁ ଏଠି ବସିଛି। ପ୍ରସାଦରେ ଆପଣମାନଙ୍କୁ ରହିବ ଅନ୍ନ, ଶାଗ, ମିକ୍ସ ଭେଜ୍ ଆଉ କ୍ଷୀରି ଆଉ ଲଙ୍କା ଲେମ୍ବୁ। ତାପରେ ମାନେ ପ୍ରସାଦକୁ ଆପଣ ଏମିତି ଲାଗିବ ଯେମିତି ଆପଣମାନେ ପୁରୀର ଅବଢ଼ା ଖାଉଛନ୍ତି, ପୁରା ସେମିତି ଫିଲ୍ ପଳେଇ ଆସିବ। ମୁଁ ତ ପୁରା ପେଟ ଭରିକି ଖାଇଲି, ବହୁତ ଶାନ୍ତି ଲାଗିଲା। ବହୁତ ଦିନ ପରେ ଅବଢ଼ା ଖାଇଲି। ବହୁତ ଦିନ ହେଲାଣି ଭାବୁଥିଲି ଜଗନ୍ନାଥ ମନ୍ଦିର ଯିବି ଯିବି ବୋଲି, କିନ୍ତୁ ଯାଇପାରୁନଥିଲି ଆଉ ଅବଢ଼ା ବି ଖାଇପାରୁନଥିଲି। ଏଠି ଭଗବାନଙ୍କର ଆଶୀର୍ବାଦ ରହିଲା, ମୁଁ ଏଠି ଆସିପାରିଲି ଏବଂ ଅବଢ଼ା ବି ଖାଇପାରିଲି। ପୁରା ଆତ୍ମା ଶାନ୍ତି ହେଇଗଲା ସତରେ। ମାନେ ମାନେ ମୋତେ ଏମିତି ମାନେ ମୁଁ କହିପାରିବିନି ଆପଣମାନଙ୍କୁ ମୋତେ କେତେ ଶାନ୍ତି ଅଛି ଭଗବାନଙ୍କର ଅବଢ଼ା ଖାଇକି। ଅବଢ଼ାରେ ଆପଣମାନଙ୍କୁ ରହିବ ଭାତ, ଡାଲି, ଆମର ଶାଗ ମୁଗ, ମିକ୍ସ ଭେଜ୍ ଆଉ କ୍ଷୀରି, ଏତିକି ଜିନିଷ ରହିବ। ଆଉ ଯଦି ଆପଣମାନେ କଟକର ଫେମସ୍ ଦହିବରା ଆଉ ଓଡ଼ିଶାର ପ୍ରସିଦ୍ଧ କାକେରା, ବରା, ଘୁଗୁନି, ଇଟିଲି ତରକାରୀ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ହଜଖଜ ଆସିକି ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ଅବଢ଼ା ଖାଆନ୍ତୁ ଆଉ ପୁରା ଓଡ଼ିଆ ଖାଇବାର ଆନନ୍ଦ ନିଅନ୍ତୁ। I Hope କି ଆପଣମାନଙ୍କୁ ଏଇ ଭିଡ଼ିଓଟା ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ। ରଖୁଛି, ବାଏ, thank you.